ନୀଳଗିରି ନିର୍ବାଚନ ମଣ୍ଡଳୀ ସ୍ଥିତ ଈଶ୍ୱରପୁର ପଞ୍ଚାୟତ ଅଧୀନସ୍ଥ ମର୍ଦ୍ଦରାଜପୁର ଗ୍ରାମର ଆଦିବାସୀ ହରିଜନମାନଙ୍କୁ କରୋନା ପାଇଁ ସ୍ୱେଚ୍ଛାସେବୀ କମିଟି ମ୍ୟାନେଜମେଣ୍ଟ ଗ୍ରୁପ୍ ଅଫ୍ ଅଙ୍କୁରୁଖୁଣ୍ଟା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସମାଜସେବୀ ମଧୁସୂଦନ ରାଉତଙ୍କ ତତ୍ତ୍ୱାବଧାନ ଏବଂ ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ ଅଭ ହେମ୍ବ୍ରମଙ୍କ ଉପସ୍ଥିତିରେ କମିଟିର ଲକ୍ଷ୍ମୀଧର ବାରିକ, ତପନ ନାୟକ, ବାବୁ ରାଉତ, କୁଶ ନାୟକ, ମାନସ ରାଉତ, ବିକାଶ ରାଉତ, ମହେଶ୍ୱର ବାରିକ, ସିପୁନ ବାଇଧର ଏବଂ ଅନ୍ୟାନ୍ୟ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ। ଲକଡାଉନ ସମୟରେ ଆପଣମାନଙ୍କ ଯୁବକମାନଙ୍କର ଦେଖିବାକୁ ମିଳୁଛି ଯେ ଆଦିବାସୀ ସେହି ହରିଜନ ସାହିରେ ଆପଣମାନେ ଈଶ୍ୱରପୁର ପଞ୍ଚାୟତରେ ଆପଣମାନେ ଆସି ଏକଜୁଟ ହୋଇ ସକାଳେ ଆଜି ସାନିଟାଇଜ ମଧ୍ୟ କରାଇଥିଲେ, ସାବୁନ କିଛି ବାଛିଥିଲେ, ଶୁଖିଲା ଖାଦ୍ୟ ମଧ୍ୟ କିଛି ବାଣ୍ଟିଛି, କ'ଣ କହିବେ ବାବଦରେ? ଆଜି ପ୍ରଥମେ ମୁଁ ଏଥିପାଇଁ କହିବି, ଏହି ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ମାଧ୍ୟମରେ ଯେଉଁ ପ୍ରେରଣା ଦେଇଥିଲେ ସିଏ ହେଉଛନ୍ତି ବରିଷ୍ଠ ନେତା, ଯିଏକି ଏ ଅଞ୍ଚଳର ସମାଜସେବା କରିଥିଲେ ଏବଂ ଶଯ୍ୟାଶାୟୀ ଅଛନ୍ତି, ସିଏ ଆଉ କେହି ନୁହନ୍ତି, ମଧୁସୂଦନ ରାଉତ। ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି ସେ। ତାଙ୍କରି ତତ୍ତ୍ୱାବଧାନରେ କିଛି ଯୁବକମାନେ ବାହାରି ଈଶ୍ୱରପୁର ପଞ୍ଚାୟତ ମଦ୍ରାଜପୁର ଗ୍ରାମରେ ଆଦିବାସୀ ଅଞ୍ଚଳରେ ଯେଉଁ ପ୍ରଥମେ ସାନିଟାଇଜ କରାହୋଇଛି, ତାପରେ କିଛି ଶୁଖିଲା ଖାଦ୍ୟ ବଣ୍ଟା ହୋଇଛି,